ଜାତିଧନ ଓଡ଼ିଶାର ଗୌରବ ଏଇ ଓଡ଼ିଶୀ ନେଇ ଓଡ଼ିଶା ଆଜି ଆମର ପ୍ରଶଂସିତ ବା ଦିଲ୍ଲୀ ଦରବାରରେ ଗର୍ବିତ ପଦୁଟିଏ ବର୍ଣ୍ଣମାଳୀଙ୍କ ରଚନାରୁ ପଦୁଟିଏ ଓଡ଼ିଶୀ ପାଲାର ପରମ୍ପରା ପଦୁଟିଏ ଓଡ଼ିଶୀ ରାଗଟି ହେଉଛି ତୋଡ଼ି ତାଳଟି ହେଉଛି ଏକତାଳି ଉପରେ ଆଧାରିତ ସଖୀ ପ୍ରତି ଶ୍ରୀ ରାଧାଙ୍କ କଥାବାର୍ତ୍ତା ପଠନ हिंदी बरा नीरा रतन मुदीरे ये मादक बा काही लो मोहन मुरती छाइलो उपमा
दर्शक बंधु आम कार्यक्रम टी आपन को किपर लगिला आपन को मतामत निश्चित जणाइबे। आमर अन्यन्य कार्यक्रम देखिबा पई आम चैनल को सब्सक्राइब करिया पई भूलिबे नै। रहौछि, नमस्कार।